ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମନ୍ଦିରର 21ଟି ରହସ୍ୟର ଭାଗ 2କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଶ୍ରୀମନ୍ଦିର ଏମିତି କିଛି ରହସ୍ୟ, ଯାହା ଆପଣ ଜାଣିକି ବି ଅଜଣା ଅଛନ୍ତି। 12ତମ ରହସ୍ୟ, ସୁନାବେଶ କାହିଁକି ହୁଏ? ଏହି ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ସୁନାର ଅଳଙ୍କାରରେ ସଜାଯାଏ। ଭକ୍ତମାନଙ୍କ ବିଶ୍ୱାସ, ଏହି ବେଶରେ ମହାପ୍ରଭୁ ବିଶ୍ୱର ପାଳନକର୍ତ୍ତା ଓ ସର୍ବଶକ୍ତିମାନ ବିଷ୍ଣୁଙ୍କ ଐଶ୍ୱର୍ଯ୍ୟମୟ ରୂପକୁ ପ୍ରକାଶ କରନ୍ତି। ସୁନା ଏଠାରେ କେବଳ ଧନର ପ୍ରତୀକ ନୁହେଁ, ଏହା ଦିବ୍ୟ ତେଜ, କରୁଣା ଓ ଧର୍ମର ବିଜୟର ପ୍ରତୀକ। ତେଣୁ ସୁନାବେଶ ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ପୁରୀକୁ ଆସନ୍ତି। ପରବର୍ତ୍ତୀ ରହସ୍ୟ ରହୁଛି ଅଧରପଣାର ରହସ୍ୟ। ବିଶାଳ ମାଟିର ପାତ୍ରରେ ପ୍ରସ୍ତୁତ ଏହି ପବିତ୍ର ପାନୀୟକୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ତାପରେ ସେହି ପାତ୍ରକୁ ଭାଙ୍ଗି ଦିଆଯାଏ। ପରମ୍ପରା ଅନୁସାରେ ବିଶ୍ୱାସ କରାଯାଏ ଯେ ଏହି ପାନୀୟ ରଥରେ ବାସ କରୁଥିବା ଅଦୃଶ୍ୟ ଦିବ୍ୟ ଶକ୍ତିମାନଙ୍କୁ ସମର୍ପିତ ହୁଏ। ଏହି ନୀତି ଆମକୁ ସ୍ମରଣ କରାଏ ଯେ ମହାପ୍ରଭୁଙ୍କ କୃପା କେବଳ ମନୁଷ୍ୟଙ୍କ ପାଇଁ ନୁହେଁ, ସମଗ୍ର ସୃଷ୍ଟି ପାଇଁ। ପରବର୍ତ୍ତୀ ରହସ୍ୟ ରହୁଛି, ନୀଳାଦ୍ରି ବିଜେରେ ଲକ୍ଷ୍ମୀ ମା କାହିଁକି ରୁଷନ୍ତି? ରଥଯାତ୍ରାର ସବୁଠାରୁ ମଧୁର ପରମ୍ପରା ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁ ଯେତେବେଳେ ଫେରି ଆସନ୍ତି, ଲୋକକଥା ଅନୁସାରେ ମା ଲକ୍ଷ୍ମୀ ଅଭିମାନ କରନ୍ତି ଯେ ତାଙ୍କୁ ସାଙ୍ଗରେ ନେଇଯାଇନଥିଲେ। ସେ ଶ୍ରୀମନ୍ଦିରର ଦ୍ୱାର ବନ୍ଦ କରିଦିଅନ୍ତି। ଶେଷରେ ମହାପ୍ରଭୁ ରସଗୋଲା ଅର୍ପଣ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତି। ଏହି ପରମ୍ପରା ଦାମ୍ପତ୍ୟ ପ୍ରେମ, ସମ୍ମାନ ଓ ମନଭଞ୍ଜନର ଏକ ସୁନ୍ଦର ପ୍ରତୀକ। ପରବର୍ତ୍ତୀ ରହସ୍ୟ ରହୁଛି, ରସଗୋଲା କାହିଁକି ଅର୍ପଣ କରାଯାଏ? ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କ ପକ୍ଷରୁ ମା ଲକ୍ଷ୍ମୀଙ୍କୁ ରସଗୋଲା ଅର୍ପଣ କରାଯାଇଥାଏ। ଏହା କେବଳ ଏକ ମିଠା ନୁହେଁ, ଏହା କ୍ଷମା, ସ୍ନେହ ଓ ସମ୍ପର୍କର ମାଧୁର୍ଯ୍ୟର ପ୍ରତୀକ। ସେଥିପାଇଁ ନୀଳାଦ୍ରି ବିଜେ ଦିନ ରସଗୋଲାର ଏହି ପରମ୍ପରାକୁ ଭକ୍ତମାନେ ବହୁତ ଆନନ୍ଦର ସହ ପାଳନ କରିଥାନ୍ତି। ଆମେ 15ଟି ରହସ୍ୟ ଜାଣିଲୁ, କିନ୍ତୁ ଆଗକୁ ଆସୁଛି ସବୁଠାରୁ ଚମତ୍କାର ରହସ୍ୟ: ମହାପ୍ରଭୁଙ୍କ ବଡ଼ ବଡ଼ ଆଖିର ରହସ୍ୟ, ଅଧା ହାତ ପାଦର ରହସ୍ୟ, ମହାପ୍ରସାଦର ଅଲୌକିକ ପରମ୍ପରା ଓ ନୀଳାଚକ୍ରର ଅଦ୍ଭୁତ ମହିମା। ଜୟ ଜଗନ୍ନାଥ। ପରବର୍ତ୍ତୀ ରହସ୍ୟ ରହୁଛି ବାହୁଡ଼ା ଯାତ୍ରାର ଆଧ୍ୟାତ୍ମିକ ଅର୍ଥ। ବାହୁଡ଼ା ଯାତ୍ରା କେବଳ ଫେରିବା ଯାତ୍ରା ନୁହେଁ, ଏହା ଆମ ଜୀବନର ମଧ୍ୟ ଏକ ପ୍ରତୀକ। ମଣିଷ ସଂସାରର ବିଭିନ୍ନ ପଥରେ ଚାଲେ, ସୁଖ ଦୁଃଖର ଅନୁଭବ କରେ, କିନ୍ତୁ ଶେଷରେ ତା'ର ଲକ୍ଷ୍ୟ ହେଉଛି ଭଗବାନଙ୍କ ଶରଣକୁ ଫେରିବା। ସେଥିପାଇଁ ବାହୁଡ଼ା ଯାତ୍ରା କେବଳ ରଥର ଯାତ୍ରା ନୁହେଁ, ଏହା ଆତ୍ମାର ପରମାତ୍ମାଙ୍କ ପାଖକୁ ଫେରିବାର ପବିତ୍ର ସନ୍ଦେଶ। ପରବର୍ତ୍ତୀ ରହସ୍ୟ ରହୁଛି ମହାପ୍ରଭୁଙ୍କ ବଡ଼ ବଡ଼ ଆଖିର ରହସ୍ୟ। ଆପଣ କେବେ ଭାବିଛନ୍ତି କି ମହାପ୍ରଭୁଙ୍କ ଆଖି ଏତେ ବଡ଼ କାହିଁକି? ଜଗନ୍ନାଥ ସଂସ୍କୃତିରେ ଏହାକୁ ସର୍ବଦର୍ଶୀ ଦୃଷ୍ଟିର ପ୍ରତୀକ ବୋଲି ମନାଯାଏ। ମହାପ୍ରଭୁ କେବଳ ଜଣେ ଭକ୍ତଙ୍କୁ ନୁହେଁ, ସମଗ୍ର ସୃଷ୍ଟିକୁ ସମାନ ଦୃଷ୍ଟିରେ ଦେଖନ୍ତି। ତାଙ୍କ ଆଖିରେ ନାହିଁ ଜାତିର ଭେଦ, ନାହିଁ ଧନୀ ଗରିବର ଭେଦ। ସେଥିପାଇଁ ଭକ୍ତମାନେ କହନ୍ତି, ମହାପ୍ରଭୁଙ୍କ ଦୃଷ୍ଟିରୁ କେହି ଲୁଚି ପାରିବେ ନାହିଁ। ପରବର୍ତ୍ତୀ ରହସ୍ୟ, ହାତ ଓ ପାଦ ଅଧୁରା କାହିଁକି? ମହାପ୍ରଭୁଙ୍କ ମୂର୍ତ୍ତିରେ ହାତ ଓ ପାଦ ସମ୍ପୂର୍ଣ୍ଣ ଦେଖାଯାଏ ନାହିଁ। ଏହା ପଛରେ ପ୍ରାଚୀନ ଲୋକକଥା ରହିଛି ଯେ ଦିବ୍ୟ ମୂର୍ତ୍ତି ନିର୍ମାଣ ସମୟରେ ଏକ ବିଶେଷ ଘଟଣା ଘଟିଥିଲା, ଯାହାର ଫଳରେ ଏହି ରୂପ ରହିଗଲା। ଭକ୍ତମାନେ ଏହାକୁ ଏପରି ମଧ୍ୟ ବୁଝନ୍ତି, ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ପାଇଁ ବଡ଼ ହାତର ଆବଶ୍ୟକତା ନାହିଁ, ତାଙ୍କ ପ୍ରେମ ସୀମାହୀନ। ପରବର୍ତ୍ତୀ ରହସ୍ୟ ରହୁଛି ମହାପ୍ରସାଦର ଅଦ୍ଭୁତ ପରମ୍ପରା। ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ କେବଳ ଭୋଜନ ନୁହେଁ, ଦିବ୍ୟ କୃପା ବୋଲି ମନାଯାଏ। ଶତାବ୍ଦୀ ଧରି ମାଟିର ହାଣ୍ଡିରେ ପାରମ୍ପରିକ ପ୍ରଣାଳୀରେ ଏହା ପ୍ରସ୍ତୁତ ହୋଇଆସୁଅଛି। ଏହାର ସବୁଠାରୁ ବଡ଼ ବିଶେଷତା ହେଉଛି, ଏଠାରେ ସମସ୍ତେ ଏକାଠି ବସି ମହାପ୍ରସାଦ ଗ୍ରହଣ କରନ୍ତି। ଏହା ସମତା, ଭ୍ରାତୃତ୍ୱ ଓ ଭକ୍ତିର ଏକ ଜୀବନ୍ତ ପରମ୍ପରା। ପରବର୍ତ୍ତୀ ରହସ୍ୟରେ ନୀଳଚକ୍ରର ମହିମା ବିଷୟରେ ଜାଣିବା। ଶ୍ରୀମନ୍ଦିରର ଶିଖର ଉପରେ ସ୍ଥାପିତ ନୀଳଚକ୍ର କେବଳ ଏକ ଧାତୁର ଚକ୍ର ନୁହେଁ। ବୈଷ୍ଣବ ପରମ୍ପରାରେ ଏହାକୁ ସୁଦର୍ଶନଙ୍କ ଶକ୍ତିର ପ୍ରତୀକ ବୋଲି ମନାଯାଏ। ଭକ୍ତମାନଙ୍କ ବିଶ୍ୱାସ, ନୀଳଚକ୍ରକୁ ଦର୍ଶନ କଲେ ମଧ୍ୟ ମହାପ୍ରଭୁଙ୍କ କୃପା ଲାଭ ହୁଏ। ପ୍ରତିଦିନ ଏହା ଉପରେ ନୂଆ ପତିତ ପାବନ ବାନା ଉଡ଼ିବା ଶତାବ୍ଦୀ ଧରି ଚାଲିଆସୁଥିବା ଏକ ଅଦ୍ଭୁତ ସେବା। ନୀଳଚକ୍ର ଶ୍ରୀମନ୍ଦିରର ଦିବ୍ୟ ପ୍ରତୀକ। ପରବର୍ତ୍ତୀ ରହସ୍ୟ ରହୁଛି, ଜଗନ୍ନାଥଙ୍କୁ ପତିତପାବନ କାହିଁକି କୁହାଯାଏ? ମହାପ୍ରଭୁଙ୍କୁ ପତିତପାବନ ବୋଲି କାହିଁକି ଡକାଯାଏ? କାରଣ ଜଗନ୍ନାଥଙ୍କ ଦୟାର କୌଣସି ସୀମା ନାହିଁ। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ମନ୍ଦିରର ସିଂହଦ୍ୱାରରେ ଥିବା ପତିତ ପାବନ ରୂପଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହି ସନ୍ଦେଶ ହିଁ ଜଗନ୍ନାଥ ସଂସ୍କୃତିର ହୃଦୟ। ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ପାଇଁ ସମାନ। ଭକ୍ତିର ଦ୍ୱାର କେବେ ବନ୍ଦ ହୁଏ ନାହିଁ। ଜଗନ୍ନାଥଙ୍କର ବିଭିନ୍ନ ରହସ୍ୟ ବିଷୟରେ ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିଲେ। ଆମର ଭାଗ 1 ମଧ୍ୟ ପୂର୍ବରୁ ଅପଲୋଡ଼ ହୋଇସାରିଛି ଭିଡ଼ିଓଟି। ଦୟାକରି ସେଇ ଭିଡ଼ିଓକୁ ବି ଚେକ୍ କରିନିଅନ୍ତୁ। ଆପଣ ଜାଣିପାରିବେ ଶ୍ରୀମନ୍ଦିରରେ ଏମିତି ଅଦ୍ଭୁତ 21ଟି ରହସ୍ୟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଆଉ ଆମ ପରିଶ୍ରମ ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।